ନମସ୍କାର ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ କୁକୁର କାହିଁକି ପୂଜା ପାଏ? ଆପଣମାନେ ଜାଣିଛନ୍ତି, କୁକୁର ଏକ ଅଛୁଆଁ ମନାଯାଉଥିବା ପ୍ରାଣୀ ଅଟେ। କୌଣସି ଶୁଭ କାର୍ଯ୍ୟରେ କୁକୁର ଯିବା ବା କୁକୁରକୁ ସ୍ପର୍ଶ କରିବା ଅଶୁଭ ବୋଲି ମନାଯାଇଥାଏ। ତେବେ ଏହି ଅଛୁଆଁ ମନାଯାଉଥିବା କୁକୁର ପୁରୀ ଶ୍ରୀମନ୍ଦିରରେ ପୂଜା ପାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପ ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖରେ ଏକ କୁକୁର ପୂଜା ପାଉଅଛି। ତେବେ କିଏ ସେ କୁକୁର, ଯିଏକି ଶ୍ରୀମନ୍ଦିରରେ ପୂଜା ପାଉଅଛି? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟି। ଯେବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ବ୍ରହ୍ମଦେବ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଆସିଥାନ୍ତି। ସେ ମୁକ୍ତିମଣ୍ଡପ ଉପରେ ବସିଥାନ୍ତି। ତାଙ୍କ ସହ ଭରଦ୍ୱାଜ ମୁନି, ଉର୍ବଶୀ ଋଷି, ତାଙ୍କ ସହିତ ବହୁ ମୁନି ଋଷି ଉପସ୍ଥିତ ଥାନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ସ୍ତୁତି ପାଠ କରୁଥାନ୍ତି। ଏହି ସମୟରେ ହଠାତ୍ ଏକ କୁକୁର ଆସି ଭୁକିବାର ଶବ୍ଦ ଶୁଣାଗଲା। ବାରମ୍ବାର କୁକୁର ଭୁକୁଥିବାର ବେଦ ପାଠରେ ବାଧା ଉପୁଜୁଥାଏ। ବହୁତ ସମୟ ହୋଇଗଲା, ତଥାପି କୁକୁରଟି ଭୁକିବା ବନ୍ଦ କରୁନଥାଏ। ବ୍ରହ୍ମଦେବ ଏହା ଦେଖି କହିଲେ, ଏତେ ବଡ଼ କାମରେ ଏହି କୁକୁରଟି ଭୁକିବାର ସାହସ କିପରି କରୁଛି? ତୁମେମାନେ ତାହା ପାଖକୁ ଯାଇ ତାକୁ ପଚାର, ତାର କ'ଣ ହୋଇଛି? ସିପାହୀମାନେ କୁକୁରଟିର ପାଖକୁ ଯାଇ ତାକୁ କହିଲେ, ତେବେ ତୋତେ କ'ଣ ଦେଖାଯାଉନି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ବେଦ ପାଠ ପଢ଼ାଯାଉଛି, ପ୍ରସାଦ ରନ୍ଧନ ଚାଲିଛି, ଏତେ ବଡ଼ କାମ ହେଉଛି, କିନ୍ତୁ ତୋର ଭୁକିବା ବନ୍ଦ ହେଉନି? କୁକୁରଟି କହିଲା, ମୁଁ ଟିକେ ବ୍ରହ୍ମଦେବଙ୍କ ସହ କଥା ହେବାକୁ ଚାହୁଁଛି। ସିପାହୀମାନେ ବ୍ରହ୍ମଦେବତାଙ୍କୁ ଯାଇ ଏହି କଥା ଜଣାଇଲେ। ବ୍ରହ୍ମଦେବ କହିଲେ, ଠିକ୍ ଅଛି, ମୁଁ ତ ସବୁ ପ୍ରାଣୀ ପଶୁପକ୍ଷୀଙ୍କୁ ସୃଷ୍ଟି କରିଛି। ମୁଁ ଯଦି ତାଙ୍କର କଥା ନ ଶୁଣିବି, ତେବେ ତାଙ୍କ କଥା କିଏ ଶୁଣିବ? ମୁଁ ତାକୁ ଦେଖା କରୁଛି। ଏହା କହି ବ୍ରହ୍ମଦେବ କୁକୁରଟି ପାଖକୁ ଗଲେ। କୁକୁରଟିକୁ ବ୍ରହ୍ମଦେବଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କ ସେବା କରୁଛନ୍ତି। ମୁଁ ମଧ୍ୟ ମହାପ୍ରଭୁଙ୍କର କିଛି ସେବା କରିବାକୁ ଚାହୁଁଛି। ଦୟାକରି ମୋତେ ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ। ଭଗବାନ ବ୍ରହ୍ମା ହଠାତ୍ କ'ଣ କହିବେ କିଛି ଜାଣିପାରିଲେ ନାହିଁ। କାରଣ ସେ ଭାବିଲେ, କୁକୁରଟି କ'ଣ ସେବା କରିବ ମହାପ୍ରଭୁ ଜଗନ୍ନାଥଙ୍କର, ସେ ପୁଣି ପୁରୀ ଶ୍ରୀମନ୍ଦିରରେ? ବ୍ରହ୍ମଦେବ କିଛି ସମୟ ଭାବିଲା ପରେ କହିଲେ, ଠିକ୍ ଅଛି, ତୁମେ ଏହି ଦକ୍ଷିଣ ଦ୍ୱାର ପାଖରେ ବସିବ ଓ ସର୍ବଦା ଜଗି ରହିବ। କାରଣ ଏପଟେ ଆନନ୍ଦ ବଜାର ଓ ସେପଟେ ରୋଷଶାଳା। ରୋଷଶାଳାରେ ଯଦି କିଛି ବ୍ୟତିକ୍ରମ ଘଟେ, ତେବେ ହଠାତ୍ ଆବିର୍ଭାବ ହେବ ଆଉ ସମସ୍ତଙ୍କୁ ଦେଖାଦେବ ଆଉ ହଠାତ୍ ଉଭାନ ହୋଇଯିବ। ସେହିଦିନ ଯେତେ ଲକ୍ଷ ଟଙ୍କାର ଭୋଗ ବନାଯାଉଥିଲେ ମଧ୍ୟ ସେଇ ପ୍ରସାଦ ଖତକୁ ଯିବ। ସବୁ ପ୍ରସାଦ ଫୋପଡ଼ା ହେବ। ସେହିଦିନ ପ୍ରଭୁ ଜଗନ୍ନାଥ ପ୍ରସାଦ ଖାଇବେ ନାହିଁ ଓ ସେହିଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କ ପାଣିଚଳୁରେ ଦେଖାଯାଇ ଯିବେ ନାହିଁ। ଆଉ ଏହା ମଧ୍ୟ ସତ। ବହୁଥର ଶ୍ରୀମନ୍ଦିରରେ ହଠାତ୍ ସେବକମାନେ କୁକୁରକୁ ଦେଖିଛନ୍ତି ଆଉ ହଠାତ୍ କୁକୁରଟି ଅନ୍ତର୍ଦ୍ଧାନ ହୋଇଯାଇଛି। ଏମିତି ବହୁତ ଥର ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଫୋପଡ଼ା ଯାଇଛି। ତେବେ ଏହି କୁକୁରକୁ ଶ୍ରୀମନ୍ଦିରରେ କୁତାମଚଣ୍ଡୀ ନାମରେ ପୂଜା ପାଉଅଛି। ରୋଷଶାଳାରେ କିଛି ଗଡ଼ବଡ଼ ହେଲେ ସେବକମାନେ କିଛି ଜାଣିପାରନ୍ତି ନାହିଁ। ଏହି କୁତାମଚଣ୍ଡୀ ଏହାକୁ ଠିକ୍ ଭାବରେ ଜାଣିପାରନ୍ତି। ଆବିର୍ଭାବ ହୋଇ ଜଣାଇ ଦିଅନ୍ତି ଯେ ଆଜିର ମହାପ୍ରସାଦରେ ମହାପ୍ରଭୁଙ୍କ ପାଖରେ ଲାଗିବ ନାହିଁ। କ'ଣ ଆପଣମାନେ ଜାଣିଥିଲେ?